ମାଟି ବିକ୍ରି ଚାଲିଛି, ଆପଣ ଯନ୍ତ୍ରୀ ଭିଜିଟ୍ କରୁଛନ୍ତି, କ'ଣ କହିବେ? କିଏ କହିବ? ଆପଣ ତ ଆଜି ମାପୁଥିଲେ ନା, କିଏ କହିବ? ଜଣେ ଗୋଟେ ଲୋକ ନାକାବନ୍ଦି, ଆଜ୍ଞା କ'ଣ କହିବେ? ମୋ ପୋଖରୀ ଯୋଜନାରେ ମହା ଘୋଟାଲା, ପ୍ରତିବାଦ କରିପାରୁ ମାଡ଼, ଗାଳି, ଧମକ, ନଜରବନ୍ଦୀରେ ରହିଲା ଅସହାୟ ପରିବାର, ଢାଳିଦେଲେ ଭାତ ହାଣ୍ଡି, ଘର ଜିନିଷ ପକାଇଦେଲେ। ଆମେ ବିଜେଡି ଲୋକ, ଆମେ କିଛି ବି କରିପାରିବୁ, ନେତା ମନ୍ତ୍ରୀ ଆମ ହାତରେ, ଏଭଳି ଦାବି ସହ ଗୁଣ୍ଡାଗିରି। ଘଟଣାଟି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କୁଳସାହି ଗାଁରେ। ଗାଁରେ ମେସିନ୍ ଖୋଲୁଛି, କାମ ପାଉନି ମଣିଷ, ଯାହାକୁ ପ୍ରତିବାଦ କରିଥିଲେ ଗାଁର ଅଭିନ୍ନ ଦାସଙ୍କ ପରିବାର, କିନ୍ତୁ ନ୍ୟାୟ ବଦଳରେ ମିଳିଲା ମାଡ଼। ମନରେଗା ଯୋଜନାରେ ଜବ୍ କାର୍ଡ ଥିବା ଗରିବଙ୍କୁ ମିଳୁନି କାମ। ଏଠି ବିଜେଡି ନାଁ ନେଇ ବେରୁହା ସରପଞ୍ଚଙ୍କ ସ୍ୱାମୀ ଲଳିତ ସେନାପତି ମେସିନ୍ ସାହାଯ୍ୟରେ ଖୋଳୁଛନ୍ତି, ଏପରିକି ଅଭିନ୍ନଙ୍କ ଘର ପାଖରେ ଥିବା ଗଛ ବି କାଟି ପଦା କରିଦେଇଥିଲେ, ଯାହାର ପ୍ରତିବାଦ କରିପାରୁ ଅଭିନ୍ନ ତାଙ୍କ ପତ୍ନୀ ଓ ପୁଅ ସୂର୍ଯ୍ୟକାନ୍ତଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଆତଙ୍କିତ ଥିଲେ ପରିବାର ଲୋକେ। ଭୟରେ ଆମେ ଘରେ 8-10 ଦିନ ହେଲା ଲୁଚିକିରି ରହିଛୁ, ଆମ ଜୀବନ ପ୍ରତି ବିପଦ ଅଛି। ସିଏ ସେଇ ବିଜେଡ଼ି ଦଳର ସରପଞ୍ଚ, ସିଏ ଆମକୁ ଭୟ ଦେଖେଇକିରି ଗଡ଼ିଆ ଖୋଳୁଛି, ଆମ କଥା କିଛି ଶୁଣୁନି, ଗଛ ଫଛ ଭାଙ୍ଗି ନେଇଛି। ମୁଁ ଜେସିବି ବାଲା ଅଟକେଇବାରୁ ମୋତେ ମାରିଛି, ଆଉ ମୋ କାନ୍ଥ ଫାନ୍ଥ ପକେଇଛି, ଆମ ଆଣ୍ଟିଣା ଭାଙ୍ଗିଛି, କଦଳୀ ଶହ ଶହ କାନ୍ଦି ନେଇଯାଇଛି, ଗଛ ବି ହାଣିକିରି ନେଇଛି, କହିବାରୁ ମାରୁଛି, ଆମେ ଘରୁ ବାହାର କରିପାରୁନୁ, ଲୋକଙ୍କ ଆଗରେ ଗପୁଛି ଆମେ ବିଜେଡ଼ି ଲୋକ ବୋଲି। ଆମେ ଯାହା କରିବୁ, ଆମର ଅତୁନ ହାତରେ ଅଛି, ସେଠୁ ସାଂସଦ ଅନୁଭବ ଦାସ ସିଏ ବି ହାତରେ ଅଛନ୍ତି, ଅନୁଭବ ମହାନ୍ତି, ଆମେ କାହାକୁ ଭୟ କରୁନାହୁଁ। ସେ ସମୟରେ ମୋତେ ମାରିକିରି ଗଡ଼େଇଛନ୍ତି, ଆମେ ଥାନାରେ ଏଫ୍ଆଇଆର୍ ଦେଲୁ, ଏଫ୍ଆଇଆର୍ ଦେଲା ପରେ ଥାନାବାଲା କିଛି ଶୁଣୁନାହାନ୍ତି। ସରପଞ୍ଚ ନିଜେ ଆସି ମାଇଲେ, ମୋ ସ୍ତ୍ରୀ ମାଇଲେ, ମୋ ପୁଅକୁ ମାଇଲେ, ମୁଁ ଜେସି ଆଗକୁ କହିଲେ ଫୋପାଡ଼ି ଦେବେ, ମୁଁ କୁଣ୍ଡେଇ କାଣ୍ଡେଇ ଘରକୁ ପୁଅକୁ ଟାଣି ଟୁଣିକି ଆଣିଲି, କାନ୍ଦୁଛି, ଏମିତି ଲୁହ ବଳୁଛି, ସବୁ ତ ମାରିବା ଉପରେ ରହିଲେ, ମାରିଦେଇଥାନ୍ତେ, ଜୀବନ ଆକଳ ଆଣିକି ଘରେ ଫେରିଛି। ଘର ଭିତରେ ଆସିକିରି ଫେରେ ବାଡ଼ିଆ ରୋଗ ଯୋଜନା, ଭାତ ଆଣି ଫୋପାଡ଼େ, ଘର କବାଟ ବାଡ଼ା ସବୁ ଭାଙ୍ଗେ, ଖାଇବା ପିଇବା ଦେଲେନି। 3 ବେଳେ ଯାଇ ଆସିଲେ ପୋଲିସ ବାଲା, ଆସିବାରୁ ଆମକୁ ଛାଡ଼ିଲେ ନା ଛାଡ଼ୁନଥିଲେ। ଏବେ କେତେ ଦିନ ହେଲା ତୁମେ ନଜରବନ୍ଦୀରେ ଅଛ? 11 ଦିନ ହେଲାଣି ଆସି। ଗଡ଼ିଆ ମୋ ଜାଗାକୁ ଗଡ଼ିଆ କରୁଛନ୍ତି, ଘର ଅଛି ମୋର, ଘର ବାଡ଼ି ଜାଗା ଖୋଲୁଛି ଗଡ଼ିଆ, ଲଳିତ ଦାସ, ଲଳିତ ସେନାପତି କ'ଣ ଅଛନ୍ତି? ସେ ତାଙ୍କ ସ୍ତ୍ରୀ ସରପଞ୍ଚ ଅଛି, ତାଙ୍କ ସ୍ୱାମୀ ଇଏ ଖୋଳୁଛି। ତମର କେତେ ଜାଗା ସେଠି ଅଛି? 90 ଡିସିମିଲ। ଆଉ କ'ଣ, ଆଉ କ'ଣ ସବୁ ରହିଛି ସମସ୍ୟା? ଆପଣ କଦଳୀ ଗଛ, ସଜନା ଗଛ, ଆମ୍ବ ଗଛ, ଚାକୁଣ୍ଡା ଗଛ ସବୁ ଆଣିକିରି ନେଇକିରି ଫୋପାଡ଼ିଛନ୍ତି ସେ ଦଣ୍ଡାରେ। ଏମିତିଆ କଥା, ସେ ଆହୁରି ଥରେ ଆସିକିରି ମାରିଥିଲା ସେ ଲଳିତ ସେନାପତି ଭାଇ, ଶାବୁଳରେ ବାଡ଼େଇଥିଲା, ଶାବୁଳରେ ବାଡ଼େଇଥିଲା, ପୁଣି ଏଥରକ ଘରଦ୍ୱାର ଭାଙ୍ଗି ଏ ପାଇପ୍ ଯାଙ୍କ କାଟି ମୋ ପୁଅକୁ ଜୀବନରେ ମାରିଦେବ ବୋଲିକିରି କହୁଛି। ଗୋଟାଏ ପୁଅ ଆଉ ଗୋଟା ପୁଅକୁ ମାରିଦେଇଛନ୍ତି ସେମାନେ। କେବଳ ବେଆଇନ ଖୋଳିବା ନୁହେଁ, ବିଭାଗୀୟ ମନ୍ତ୍ରୀ ଅମ୍ବର ରାଉତଙ୍କ ଉପସ୍ଥିତିରେ ଖୋଳା ସରିବା ପରେ ମାଟି ବି ବିକ୍ରି ହେଉଛି, ଆଉ ଏ ପ୍ରଶ୍ନ ପଚାରିବାରୁ ବାବୁ କୌଣସି ଉତ୍ତର ନ ଦେଇ ଚାଲି ଯାଉଛନ୍ତି। ମାଟି ବିକ୍ରି ଚାଲିଛି, ଆପଣ ଯନ୍ତ୍ରୀ ଭିଜିଟ୍ କରୁଛନ୍ତି, କ'ଣ କହିବେ? କିଏ କହିବ? ଆପଣ ତ ଆଜି ମାପୁଥିଲେ ନା, କିଏ କହିବ? ଜଣେ ଗୋଟେ ଲୋକ ନାକାବନ୍ଦି, ଆଜ୍ଞା କ'ଣ କହିବେ? ଆଜ୍ଞା କ'ଣ କହିବେ? କାହା ନିର୍ଦ୍ଦେଶରେ ଏଠି ଚାଲିଥିଲା ଖନନ? ବିଜେଡି ମନ୍ତ୍ରୀ ନେତା ଚିହ୍ନା ବୋଲି କ'ଣ ମାନିବେନି ଇନ୍ଦ୍ରଚନ୍ଦ୍ର? ଏ ଗରିବ ପରିବାରକୁ କିଏ ଦେବ ନ୍ୟାୟ? ଆଉ ସବୁଠୁ ବଡ଼ ପ୍ରଶ୍ନ, ଯଦି ଏ ସରପଞ୍ଚ ବାବୁଙ୍କ ସହ ଶାସକ ଦଳର ସମ୍ପର୍କ ନାହିଁ, ତେବେ ଅସହାୟ ପରିବାରକୁ ନ୍ୟାୟ ଦେବାରେ ସହଯୋଗ କରୁ ପ୍ରଶାସନ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।